ଯେଉଁ ଏଜେନ୍ସିଜ୍ ମାନଙ୍କୁ ଆଉଟସୋର୍ସ କରାଯାଉଛି, ଯେମିତି ଓମଫେଡ୍ ପ୍ଲାଣ୍ଟ ବି ଅଛି, କିଛି ସିକ୍ୟୁରିଟି ଗାର୍ଡ ଏମାନଙ୍କୁ ଆଉଟସୋର୍ସ କରାଯାଉଛି, ତାଙ୍କ ଉପରେ ବି ସେମ୍ ରୁଲ୍ ଆପଣ ଇମ୍ପ୍ଲିମେଣ୍ଟ କରିବାକୁ ଆଦେଶ ଦେବେ କି? ପ୍ଲସ୍ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ମିଳୁନାହିଁ, ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ମୋର କନ୍ଷ୍ଟିଚୁଏନ୍ସିରେ ମଧ୍ୟ ଯେଉଁ ଗୁଡ଼ାକ ଶିଳ୍ପ ଅଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ମାନେ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, ଲୋକାଲ ଲୋକକୁ ନ ଆଣିକି ବାହାର ଲୋକଙ୍କୁ ବେଶୀ ସୁଯୋଗ ଦେଉଛନ୍ତି, ତା ପାଇଁ ଆପଣ କଲେକ୍ଟରକୁ ଲେଖିକି ଦେବେ କି କି ୟାକୁ କଣ୍ଟ୍ରୋଲ କରାଯାଉ, ଆଗେ ସ୍ଥାନୀୟ ଅନଏମ୍ପ୍ଲୟମେଣ୍ଟ ଯୁବ ଯୁବତୀ ମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉ। ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟା, ପ୍ରଶ୍ନର ଅଧା ଉତ୍ତର ଆପଣ ଦେଇସାରିଛନ୍ତି, କଲେକ୍ଟରଙ୍କୁ ଡିରେକ୍ସନ ଦେବେ। ମାନ୍ୟବର ସଦସ୍ୟ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ତାଙ୍କର ସମସ୍ୟା, ଦୁଃଖ ସମସ୍ୟା ତାଙ୍କର ବୁଝିବା ପାଇଁ ସମସ୍ତଙ୍କର ଏ ଗୋଟିଏ ମ୍ୟାଡ଼ାମ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ, ଯେ ନିଯୁକ୍ତି କଥା, ନିଯୁକ୍ତି ସମସ୍ୟାକୁ ଦୂର କରିବାକୁ ହେଲେ ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ପ୍ରଥମ, ଦ୍ୱିତୀୟ, ଆମେ ଯେହେତୁ ନିର୍ବାଚିତ ପ୍ରତିନିଧି, ଆମର ମଧ୍ୟ ରାଇଟ୍ସ ରହୁଛି। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ନିଜେ କଥା ହେବା ଯେ ମୋ ଅଞ୍ଚଳରେ ଏ ଶିଳ୍ପ ଅଛି, ମୋ ଅଞ୍ଚଳରେ ମୋ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ଦରକାର। ଯଦି ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗ ନ କରିବେ, ମୁଁ ମାନ୍ୟବର ସଦସ୍ୟମାନଙ୍କୁ କହୁଛି, ମୋ ସହିତ ବି ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଶି କିଭଳି ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ହେଉଛି ସେ ଅଞ୍ଚଳରେ କିଭଳି ଯୁବକ ଯୁବତୀ ନିଯୁକ୍ତି ପାଇବେ, ଆମେ ସେଥିପ୍ରତି ଧ୍ୟାନ ଦେବା। ଏବଂ ଯେଉଁ ଓମଫେଡ୍ କଥା କହିଲେ, ଏଠି ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ମୋର ଅନୁରୋଧ ରହିବ ଯାହା ପ୍ରଶ୍ନ ଅଛି ତାକୁ କିଭଳି ଭାବରେ ସମାଧାନ କରିହେବ, ଆମେ ସମସ୍ତେ ମିଶି କରିବା।